ଆଜି କଣ ହେଇଛି ନା ହଠାତ୍ ମୋ ଭଣଜାକୁ ଚିଲି ଚିକେନ ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ହଠାତ୍ ଯାଇକି ମାର୍କେଟରେ ଚିକେନ ସାଙ୍ଗେ ସାଙ୍ଗେ ମୁଁ ଚିକେନକୁ ଧୋଇ ନେଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗୋଟେ ଚାମଚ କର୍ନଫ୍ଲାୱାର, ଗୋଟେ ଚାମଚ ମଇଦା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଆପଣମାନେ ଚାହିଁଲେ ସେଥିରେ ଫୁଡ୍ କଲର ଆଉ ଅଦା ରସୁଣ ପେଷ୍ଟ ୟୁଜ କରିପାରିବେ। ଏବେ ଗୋଳେଇକି ରଖିଥିବା ଚିକେନକୁ ଅଧଘଣ୍ଟା ଛାଡ଼ିଲା ପରେ ତେଲ ଗରମ କରିକି ଗୋଟି ଗୋଟି ଚିକେନକୁ ସବୁ ଛାଣି ନେଲି। ଆଉ ହଁ, ଏଇଠି ଗ୍ୟାସର ଫ୍ଲେମକୁ ପୁରା ମିଡିୟମ ରଖିବେ, ନହେଲେ ଚିକେନଟା ସିଝିବନି। ଆଉ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇକି ଜିରା ସହିତ କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ସେଥିରେ ପକେଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ସାଇଜର କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମକୁ ମଧ୍ୟ ସେଥିରେ ଆଡ୍ କରିନେଲି। ଏସବୁକୁ 2 ରୁ 3 ମିନିଟ୍ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, 2 ରୁ 3 ଚାମଚ ଟମାଟୋ ସସ୍ ପକେଇ ନେଲି। ଗୋଟେ ଚାମଚ କର୍ନଫ୍ଲାୱାରକୁ ପାଣିରେ ଭଲ ଭାବରେ ଗୋଳେଇକି ସେଥିରେ ପକେଇ ନେଇକି 4 ରୁ 5 ମିନିଟ୍ କୁକ୍ କଲା ପରେ ସେଥିରେ ଚିକେନକୁ ପକେଇ ନେଲି। ବଢିଆ ଭାବରେ କୁକ୍ କଲା ପରେ ସେଥିରେ ଧଣିଆ ପତ୍ର ପକେଇକି ଆମର ଏଠି ଚିଲି ଚିକେନଟାକୁ ମୁଁ ରେଡି କରିନେଲି। ତିଆରି ହେଇଥିବା ଚିଲି ଚିକେନଟା ତ ମୋ ଭଣଜାକୁ ଭଲ ଲାଗିଲା। ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।